ବିପର୍ଯ୍ୟସ୍ତ ଅବସ୍ଥାରେ ବିଜୁ ସେତୁ ନିର୍ମାଣର କିଛି ବର୍ଷରେ ବାହାରି ଗଲାଣି ଲୁହା ଫାଟିଗଲାଣି ପିଲର ପୋଲର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କଳାହାଣ୍ଡି ଜୁନାଗଡ଼ ବ୍ଲକ ଚିଙ୍ଗୁଡ଼ିସର ଗ୍ରାମ ଦେଇ ଯାଇଥିବା ହାତୀ ନଦୀରେ 2014 ଫେବୃଆରୀ 1 ତାରିଖରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କରାଯାଇଥିଲା ଏହି କାମକୁ ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ତଦାରଖ କରୁଥିଲେ ପ୍ରକଳ୍ପର ଅଟକଳ ମୂଲ୍ୟ 760 କୋଟି 53 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା ଯାହା ଗତ 2016 ମସିହା ମେ 31 ତାରିଖରେ ପ୍ରକଳ୍ପ କାମ ଶେଷ ହୋଇଥିବା ନେଇ ସୂଚନା ବୋର୍ଡରେ ଉଲ୍ଲେଖ ରହିଛି ବିଜୁ ସେତୁ ନାଁରେ ସରକାର କୋଟି କୋଟି ଟଙ୍କା ଦେଉଛେ ସରକାର ଆଉ ଠିକାଦାର ମଧୁଚନ୍ଦ୍ରିକାରେ କାମ ହି କରି ଡୁପ୍ଲିକେଟ୍ କାମ କରିକରି ଟଙ୍କା ହରିଲୁଟ କରିଦେଉଛନ୍ ଏମାନେ ଯେତେ ଯେନ୍ନେ ବି କାମ କରୁଛନ୍ ସବୁ ସରକାର ପ୍ରଶାସନର ଦୁର୍ବଳ ଲାଗି ଏସବୁ ହେଉଛେ ତାଙ୍କର ନାଁରେ ଠିକା ପଇସା ସବୁ ଲୁଟ୍ପାଟ୍ କରୁଛନ୍ ଇଲେକ୍ସନ୍ରେ ଲଗାଉଛନ୍ ଫଲ୍ସ ବିଲ୍ କରିକରି ଇମାନେ ସବୁ ନେଇ ଯାଉଛନ୍ ଏବେ ଦେଖନ୍ତୁ ଆଜ୍ଞା ବ୍ରିଜ୍ର ରଡ଼୍ କେନ୍ତା ଉଠିଛେ ଆଉ ଇ ରଡ଼୍ରେ କେତେ ଲୋକ ଆସିଲେ ମରିଯିବେ ସେସବୁ ବ୍ରିଜ୍ ବୋଲେ କାମ ତ ଡୁପ୍ଲିକେଟ୍ ହେଇଛେ କେନ୍ତା ନାନି ଭାଙ୍ଗବା ଆଜ୍ଞା ଭାଙ୍ଗିଯିବା ସବୁ ତ ରଡ଼୍ ପଟ ଉଠିଯାଉଛେ ରାତିନେ ଜଣେ ଲୋକ ଯଦି ଆସ୍ବା ବେଲେ ଏଇଟା ପଡ଼ିଯିବା ପିଲାମାନେ ସବୁ ଡୁପ୍ଲିକେଟ୍ କାମ ହେଇଯାଇଛେ ରଡ଼୍ ବି ନେଇଥିବା ସେଥିଲାଗି ସବୁ ଏଇଟା ଭାଙ୍ଗି ଭୁଙ୍ଗା ଯାଉଛେ ଏହି ସେତୁ ଦେଇ ଜୁନାଗଡ଼ ଭବାନୀପାଟଣା ଓ ଗୋଲାମୁଣ୍ଡା ବ୍ଲକକୁ ସିଧାସଳଖ ଯୋଗାଯୋଗ ହୋଇପାରେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସେତୁ ଉପରେ ଲାଗିଥିବା ଲୁହା ବାହାରି ଗଲାଣି ପୋଲ ଉପରେ ରାସ୍ତା ମଝିରେ ଲୁହା ବାହାରି ଯାଇଥିବାରୁ ଲୋକେ ଯିବା ଆସିବାରେ ଅନେକ ସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ରିଜ୍ ଗୋଟେ ହେଲା ଆମକେ ଆଜ୍ଞା ସୁବିଧା ହେଲା ହେଲେ ଆଜ୍ଞା ଡୁପ୍ଲିକେଟ୍ କାମ ଯୋଗୁଁ ଆଜ୍ଞା ଆମକେ ଅସୁବିଧା ହେଉଛି ଦେଖନ୍ ଆପଣ ଦେଖନ୍ ଏ ରୋଡ଼୍ଟା ବି ଉଠିଯାଇଛେ କେତେବେଳେ ଆଜ୍ଞା ନେଇ ସେଇକି ଆମେ ଆକ୍ସିଡେଣ୍ଟ ପଦେ ହେଇକରି ନେଇ ସେ ନଦୀରେ ପଡ଼ିଯିମୁ ସେଟା ଆଜ୍ଞା ଆମର ଲାଗି ନେଇ ସେ ଅସୁବିଧା ଇଟା ତ ଆଜ୍ଞା କାଲି ଦେଖିଲୁ ଏଇଟା ବାହାରି ଯାଇଛି ଆର୍ ସେ ନିକଟରେ ଯେନ୍ କାମ ବି ଚାଲିଛେ ତାଙ୍କେ କହିଲୁ ସେ ଠିକାଦାରକେ ବି ଜଣେଇଛୁ ଯେଟା ଟିକେ ଖୋଲି ଖୁଲା ଦିଅନ୍ କି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇକରି ମରିଯିବା ବୋଲିକରି ବାକି ଇଟା ରାତି ନେ କେନ୍ତା ଗାଡ଼ି ନେ ସେ ଖୋଲି ଯାଇଛେ କିମ୍ବା ଚୋର ମାନେ ସେ ଖୋଲି ଦେଇଛନ୍ ଜଣା ନେଇ ପଡ଼୍ବା ଟିକେ ନାଇଁ ନିହାତି ଆଜ୍ଞା ଏଇଟା ତ ପାଇନ୍ ଭଲସେ ନେଇ ଦିନା କାମ ଚାଲିଲା ବେଲ୍କେ ଯାହାଫଳରେ ଏଇଟା ଆମ ଦେଖନ୍ ଫାଟି ଫୁଟା ଗଲା ନା କାମ ତ ନିଶ୍ଚିତ ଭାବରେ ଟିକେ ଡୁପ୍ଲିକେଟ୍ ଏକା ହେଇଛି ଦିନରେ ଯେମିତି ସେମିତି ସାଇଡ୍ ଦେଇ ଯିବା ଆସିବା କରୁଛନ୍ତି କିନ୍ତୁ ରାତିରେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେଣୁ ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଠିକା ସଂସ୍ଥା ଓ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।